ଜଣେ ରାଜାଙ୍କ ବିଷୟରେ ଏକ କାହାଣୀ ବର୍ଣ୍ଣନା କରାଯାଇଛି, ଯାହାଙ୍କ ପାଖରେ ବିରାଟ, ବିଶାଳ ଏବଂ ଅଙ୍ଗୁର ସହିତ ବଗିଚା ଥିଲା। ବଗିଚା ହେଉଛି ଏକ ପକ୍ଷୀ ପ୍ରତିଦିନ ବଗିଚା ଉପରେ ଆକ୍ରମଣ କରିବାକୁ ବ୍ୟବହୃତ ହେଉଥିଲା। ବିଚାରକାରୀ ଏହିପରି ଯେପରି ବଗିଚାରେ ଉପରେ ଆକ୍ରମଣ କରିବା ପାଇଁ ବ୍ୟବହୃତ କରୁଥିଲେ। ସେ ମିଠା ଅଙ୍ଗୁର ଖାଉଥିଲେ, ସେ ପାଚିଲା ଅଙ୍ଗୁର ଏବଂ ଖଟା ଅଙ୍ଗୁର ଫିଙ୍ଗି ଦେଉଥିଲେ। ବଗିଚାରେ ଜଣେ ଦିନ ଏହି ପକ୍ଷୀ ବଗିଚାରେ ନଷ୍ଟ କରିଦେବାକୁ ବଗିଚା ଚିନ୍ତିତ ଥିଲା। ବଗିଚା ବହୁତ ଚେଷ୍ଟା କଲା, କିନ୍ତୁ ସେ କୌଣସି ସମାଧାନ ପାଇଲେ ନାହିଁ। ସେ ରାଜାଙ୍କ ନିକଟକୁ ଯାଇ କିଛି କରିବାକୁ କହିଥିଲେ। ଉଦ୍ୟାନୀମାନେ କହିଲେ, "ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର କାମ କରିବି।" ଆରଦିନ ରାଜା ଅଙ୍ଗୁର ଗଛ ପାଖକୁ ଯାଇ ଡାଳପତ୍ର ପଛରେ ଲୁଚି ରହିଲା। ପକ୍ଷୀ ଆସିବା ମାତ୍ରେ ରାଜା ସେହି ପକ୍ଷୀକୁ ଧରିଲେ। ସେ ପକ୍ଷୀମାନଙ୍କୁ ଧରିଥିବା ପକ୍ଷୀ, "ହେ ରାଜା, ମୋତେ କ୍ଷମା କର, ମୋତେ ହତ୍ୟା କର ନାହିଁ। ଜ୍ଞାନ ବିଷୟରେ ମୁଁ ତୁମକୁ ଚାରୋଟି କଥା କହିବି।" ରାଜା ବହୁତ କ୍ରୋଧିତ ହୋଇ କହିଲେ, "ମୋତେ ପ୍ରଥମ କଥା କୁହ।" ପକ୍ଷୀ କହିଲା, "ଶତ୍ରୁଙ୍କୁ ତୁମ ହାତରେ କେବେ ବି ମରିବାକୁ ଦିଅ ନାହିଁ।" ରାଜା କହିଲେ, "ମୋତେ ଦ୍ୱିତୀୟ ଜିନିଷକୁ କୁହ।" ପକ୍ଷୀ କହିଲା, "ଅସମ୍ଭବକୁ କେବେ ବିଶ୍ୱାସ କର ନାହିଁ।" ରାଜା କହିଲେ, "ନା, ଯଥେଷ୍ଟ, ମୋତେ ତୃତୀୟ କଥା କୁହ।" ପକ୍ଷୀ କହିଲା, "ଅତୀତକୁ ଦୁଃଖ କର ନାହିଁ।" ରାଜା କହିଲେ, "ମୋତେ ଚତୁର୍ଥ କଥା କୁହ, ମୁଁ ଖେଳ ଶେଷ କରିବି। ମୁଁ ତୁମକୁ ଦୀର୍ଘ ସମୟ ଧରି ହଇରାଣ କରୁଛି।" ପକ୍ଷୀ କହିଲା, "ହେ ମହାରାଜ, ତୁମେ ମୋତେ ଧରିଲ, ମୁଁ ନିଶ୍ୱାସ ନେଇ ପାରିବି ନାହିଁ। ଯଦି ତୁମେ ମୋତେ ଟିକିଏ ଯିବାକୁ ଦିଅ, ତେବେ ବୋଧହୁଏ ମୁଁ ତୁମକୁ ଚତୁର୍ଥ ଜିନିଷ କହିପାରିବି।" ରାଜା ଟିକେ ଛାଡ଼ି ଦିଅ ଏବଂ ପକ୍ଷୀଟି ଉଡ଼ିଗଲା ଏବଂ ଡାଳ ଉପରେ ବସିଲା। ପକ୍ଷୀ କହିଲା, "ହେ ମହାରାଜ, ମୋର ପେଟରେ ଦୁଇଟି ହୀରା ଅଛି।" ଏହା ଶୁଣି ରାଜା ଅନୁତାପ କରିବାକୁ ଲାଗିଲେ ଏବଂ ଦୁଃଖିତ ହେଲେ। ରାଜାର ଏହି ଚେହେରାକୁ ଦେଖି ପକ୍ଷୀ କହିଲା, "ହେ ମହାରାଜ, ମୁଁ ତୁମକୁ ଜ୍ଞାନ ବିଷୟରେ ଚାରିଟି ଜଣେଇଥିଲି। ମୁଁ ତୁମକୁ ପ୍ରଥମ କଥା କହିଥିଲି, ତୁମର ଶତ୍ରୁକୁ ତୁମ ହାତରେ କେବେ ବି ମରିବାକୁ ଦିଅ ନାହିଁ। ତୁମେ ମୋ ହାତରେ ଶତ୍ରୁକୁ ଛାଡ଼ିଦିଅ। ମୁଁ ତୁମକୁ କହିଥିବା ଦ୍ୱିତୀୟ କଥା, ଅସମ୍ଭବ ବୋଲି ବିଶ୍ୱାସ କର ନାହିଁ। ମୋର ଛୋଟ ପେଟରେ ମୋର ଦୁଇଟି ହୀରା ଥିଲା ବୋଲି ଆପଣ କହିଛନ୍ତି। ମୁଁ ତୁମକୁ ଯାହା କହିଥିଲି, ଅତୀତକୁ ଅନୁତାପ କର ନାହିଁ। ତୁମେ ଦୁଃଖିତ, ତୁମେ ଅନୁତାପ କରୁଛ। ଯଦିଓ ମୋର ପେଟରେ ହୀରା ନାହିଁ ବୋଲି ଭାବି ତୁମେ ଦୁଃଖିତ।" ପକ୍ଷୀଗୁଡ଼ିକୁ କେବଳ ଚାରି ଜିନିଷ ବୋଲି କହିଥିଲେ। କେବଳ ଆମ ସମସ୍ତଙ୍କ ପାଇଁ ମଧ୍ୟ ଯାହା ପାସ୍ ହୋଇଛି, ଆମେ ସମସ୍ତେ ଦୁଃଖିତ। ଆମେ ସବୁବେଳେ ଅତୀତର ବାସ କରୁ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରୁନାହୁଁ। ବର୍ତ୍ତମାନରେ ରହିବା ଆରମ୍ଭ କରନ୍ତୁ। ଭବିଷ୍ୟତ ପାଇଁ ଯୋଜନା କରିବା ଆରମ୍ଭ କରନ୍ତୁ। ତୁମର ସ୍ୱପ୍ନକୁ ଅନୁସରଣ କରିବା ଆରମ୍ଭ କର। ଜୀବନରେ ଯାହା ଘଟିଛି ତାହା ଉପରେ ତୁମର କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ ଯାହା ହେବ ତାହା ଆପଣ ପରିବର୍ତ୍ତନ କରିପାରିବେ। Thank you.